ହ୍ୟାଲୋ ଓଡ଼ିଶା, ଆଜି ହେଉଛି 15 ଜୁନ ସୋମବାର ଦିନ। ଚାଲ ଜାଣିବା ଆଜିର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପାଣିପାଗକୁ ନେଇ ବଡ଼ ଖବର। ଆଗାମୀ ସପ୍ତାହେ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନର ପ୍ରଭାବ ଦେଖିବାକୁ ମିଳିପାରେ। ଜୁନ୍ 12 ତାରିଖରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସେତେଟା ସକ୍ରିୟ ହୋଇନାହିଁ। ଫଳରେ ଅନେକ ଅଞ୍ଚଳରେ ସକାଳୁ ସକାଳୁ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ କାଳବୈଶାଖୀ ବର୍ଷା ଏହି ଅସହ୍ୟ ପାଗରୁ କିଛିଟା ମୁକ୍ତି ଦେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହିତ କିଛି ସ୍ଥାନରେ ଝଟକା ପବନ ମଧ୍ୟ ବହିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଅଧିକ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। କିଛି ସ୍ଥାନରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ରବିବାର ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ତୈଳ କମ୍ପାନୀଗୁଡ଼ିକ ନିରନ୍ତର ସ୍ଥିର ମୂଲ୍ୟ ବଜାୟ ରଖିଛନ୍ତି। ପୂର୍ବରୁ ମେ 25 ତାରିଖରେ ପେଟ୍ରୋଲ ଓ ଡିଜେଲ ଉଭୟର ମୂଲ୍ୟ ଲିଟର ପିଛା 2.50ରୁ ଅଧିକ ବୃଦ୍ଧି କରାଯାଇଥିଲା। ଗତ ମାସ ଧରି ଇନ୍ଧନ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି। ମେ 15 ତାରିଖ ଠାରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ମିଳିତ ଭାବରେ ପ୍ରାୟ 7.5 ପ୍ରତି ଲିଟର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ରେଟ୍ 108.89 ଟଙ୍କା ଥିବା ବେଳେ ଡିଜେଲ ରେଟ୍ 100.60 ଟଙ୍କା ରହିଛି। ଗତକାଲି ତୁଳନାରେ ଦରରେ ସାମାନ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ପେଟ୍ରୋଲ ପ୍ରାଇସ୍ 102.12 ଟଙ୍କା ଥିବା ବେଳେ ଡିଜେଲ ରେଟ୍ 95.20 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ବଜାର ନିକଟରେ ଘଟିଛି ଦୁର୍ଘଟଣା। ଏକ ତୀର୍ଥଯାତ୍ରୀ ବସ୍ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାରେ ର ସମ୍ମୁଖ ଭାଗ ଓ ବିଶେଷ କରି ଡ୍ରାଇଭର ବସୁଥିବା ପାର୍ଶ୍ୱ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ଡ୍ରାଇଭରଙ୍କ ଆଖି ଲାଗି ଯିବାରୁ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ମିଶି ସେମାନେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଏଣିକି କମ୍ପ୍ୟୁଟର ଆଧାରିତ ପରୀକ୍ଷା ପଦ୍ଧତିରେ ରେଲୱେ ନିଯୁକ୍ତି ବୋର୍ଡ ପରୀକ୍ଷା ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପୂର୍ବରୁ ରେଲୱେ ନିଯୁକ୍ତି ପରୀକ୍ଷାର କିଛି ପରୀକ୍ଷା ଅଫଲାଇନ୍ ପଦ୍ଧତିରେ କରାଯାଉଥିବା ବେଳେ ଆଉ କିଛି ପରୀକ୍ଷା ସିବିଟି ପଦ୍ଧତିରେ ହେଉଥିଲା। ଏଣିକି ରେଲୱେ ପରୀକ୍ଷା ସିବିଟି ପଦ୍ଧତିରେ କରାଯିବ। ରେଲୱେ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ସମୀକ୍ଷା କରି ରେଳମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସିବିଟି ପଦ୍ଧତିରେ ପରୀକ୍ଷା କରାଯିବା ଦ୍ୱାରା ଅଧିକ ସ୍ୱଚ୍ଛତା, ସଠିକତା ଉପରେ ଗୁରୁତ୍ୱ ଦିଆଯାଇପାରିବ। ସେହିପରି ରେଲୱେର ସମସ୍ତ ବିଭାଗୀୟ ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ। ଲେଟ୍ ଆଧାରିତ ପରୀକ୍ଷାକୁ ବିସ୍ତାର କରିବାକୁ ନିଷ୍ପତ୍ତି ହୋଇଛି। 2025-26 ରେଲୱେ 43,781 ଜଣଙ୍କୁ ନିଯୁକ୍ତି ଦେଇଛି। ସେଥିମଧ୍ୟରୁ 18,799 ସହାୟକ ଲୋକୋ ପାଇଲଟ ଏବଂ 14,298 ଟେକ୍ନିସିଆନ ଅଛନ୍ତି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।